ଝିଅ ତତେ ଦେଖେଇବି କହିଲୁ ଚାହୁଁଛି ମୁଁ ଏ ଜନ୍ମରେ ବାହା ହେଇପାରିବି ଯୋଉ ଝିଅ ତାକୁ ଡାଇରେକ୍ଟ ମନା କରିଦଉଛି। ଏଇଟା ତୋ ଦୋଷ ନୁହେଁ ତୋ କୁଣ୍ଡୁଳି ଦୋଷ। ମୁଣ୍ଡଳିରେ ବାହାରି ଝିଅ ଅଛନ୍ତି ବଢିଆ ଲେଖ। ଆରେ ମୁଣ୍ଡୁଳି ନୁହଁ କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ତୋ କପାଳରେ ଝିଅ ଲେଖା ନାହିଁ ରେ। ତା ନହେଲେ ବଞ୍ଚିବି କେମିତି ରେ? ତୁ କାହିଁ ଭାଇ କଣ ତୁ କରିବୁ? କାହିଁ ମୋର କଣ ନାହିଁ? କଣ ନାହିଁ ରେ? କଣ ନାହିଁ କରିଲେ ତାପରେ ଦେଖିବୁ ଅଛି ନା ସିଙ୍ଗଡା କୁ ବାହାରିବି ଝିଅ ସିଙ୍ଗଡା ଚମତ୍କାର ନାଦୁଲ ସିଙ୍ଗଡା ନା ବରା ତାପରେ ଆ କହିଲେ କାହାକୁ ବୁଝେଇବେ ମାଇକିନା ଗୋଟେ କଥା କହିଦେବ ତୁ ଆଉ ଗୋଟେ କାମ କରିଦେବୁ। ତାই ଏମିତି ଏପଟ ସେପଟ କାମ କରିବୁ ତ ମାଇକିନା ଝାଡୁରେ ବାଡେଇ ପୁରା ସାଇଜ କରିଦେବୁ। ଏତେ କଥା ତୁ କହୁଛୁ ତୋର ବାହା ହବାକୁ ଇଚ୍ଛା ହଉନି? କେମିତି ଇଚ୍ଛା ହବ ରେ ଛୁଞ୍ଚି କେମିତି ଇଚ୍ଛା ହବ? ମୁଁ ଗୋଟେ ଅରଣା ମଇଁଷି କି ବାହା ହେଇଥିଲି ଏମିତି ମାଇଲା ପଛୁଆ ନାଟ ମାସେ ମେଡିକାଲରେ। କେମିତି ମାଇଲା? ତୋର କଣ ହେଲା? କଣ ହେଇଛି ତୋର? ତୋର ଝାଡେ କଣ ବାଜିଲା? ଆରେ ମାସେ ଝାଡା ପରିସ୍ରା ସବୁ ବନ୍ଦ। ଆଗରୁ ମୁଁ ପହିଲି ମା ମିଳିନଥିଲି ଏତେ ମୋଟା ବା ଏତେ ଚଉଡ଼ା ଛାତି ଗୋଟେ ନାତରେ ମୋ ଅବସ୍ଥା ହେଇଯାଏ। ନାତ ଖାଇଲେ ପଛେ ଖାଇ ମୁଁ ବାହାରି ଖୋଜିବୁ ଖୋଜିକି ଯୋଗାଡ଼ କରି ଆଣିଲାଣି ସେ ତ କିଏ ଅଛନ୍ତି? ଆମକୁ କିଏ କଣ କହୁଛି? ଘରେ ବେଙ୍ଗ ଅଛନ୍ତି। ଘରେ କିଏ ଥାନ୍ତି କି? ଆମେ ଅଛୁ ଆସ କିଏ? କାହାକୁ ଖୋଜୁଛ? ଆମେ ଅଛୁ କଣ ମତେ ବାବୁ ପଠେଇଛନ୍ତି। ମତେ ବାବୁ ପଠେଇଛନ୍ତି। ବାବୁ ପଠେଇଛନ୍ତି? ଆମ ବାବୁ ମୋରି ପାଇଁ ପଠେଇଛନ୍ତି। ମୁଁ ଭାଇ ତୁ ତୁ ଯେମିତି ହଉଛୁ କୋଉଠି ମାଡ ଖାଇଯିବୁ ଜାଣିଛୁ? ସେମିତି କଣ ଚଢି ପଡୁଛୁ? ତମେ କାହିଁ ଯାଇଛ? ତମେ କିଏ? ତମ ନା କଣ? ମୁଁ ରାଣୀ। ଓହୋ ତମେ କାଣୀ? ଆଖି ଅଛି ବେ? ତମେ କୋଉ କଳାର କାଣୀ? କଳା ମୁଁ ରାଣୀ। ପାଣି ଗ୍ଲାସ ଦେ। ସେ ତା ନା କହୁଥିଲେ କାଣ ମାରିବା ପଥର ମାରିବା କାହିଁକି? ଏଇ ରାଣୀ ସେ ରାଣୀ ନୁହଁ ତ? ସେ ରାଣୀ ବାହାରିକି ତା ଦି ତିନିଟା ପିଲା ହେଇଗଲେଣି। ତୁ ଏତେ ଡରୁଛୁ କଣ ବେ? ଇଏ କଣ ମୋ ନାଁ ଶୁଣିଛୁ ଏମିତି ଚମକି ପଡିଲା? ନାଇଁ ଗୋଟେ ଝିଅକୁ ଭଲ ପାଉଥିଲା ତ ସେ ଝିଅ ନାଁ ହଉଛି ରାଣୀ। ତାକୁ ଏମିତି ପଟି ମାରିଛି ଏ ରାଣୀ ନାଁ ଶୁଣାରୁ ଖାଲି ତ ଚିଟିକୁଛି। ତମେ ଏଠି କାହିଁ ଯାଇଛ? କଣ କରିବ? ମୁଁ ଏଇ ଘରର ନୂଆ କୁକ୍। କୁକୁ କଣ ଫୁଲ ତୋଳିବ ନା କଣ କରିବ? ସାଇକେଲ କମ ଦବ କୁକୁ। ଓହୋ ଘରେ ବସିକି କୁକୁ ହବ ମାଛି ବସିବେ କହିଲି ନା? ଆରେ ଏ ନୂଆ କୁକୁ ମାନେ ରୋଷେଇବାସ କରିବ। ବାବୁ ମତେ ପଠେଇଛନ୍ତି କାମ କରିବାକୁ। ମୁହଁକୁ ମାରିବେ ଏଠୁ ପଳେଇବ ମରିବ। ଏଇଟା କଣ ମରିବା ଜାଗା? କଣ ଭାବିଛ ମନକୁ? ଅଧିକା ଫୁଟାଣି। ବାବୁ ମତେ ପଠେଇଛନ୍ତି ରାନ୍ଧିବାକୁ। ଏଠି କାହିଁ କାନ୍ଦିବ? ତା ସହିତ କାନ୍ଦିବ ଆଉ ବାବୁ ହେଠି କାହିଁ ଲୋକ? ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ। ଓ ଏଇ କଥା? ଆମେ ଦି ଜଣଙ୍କ ମୁଳା ଧରଉଛୁ କି? ଆମେ ବା କରୁଛୁ ବହୁତ ହେଲାଣି। ତମେ ଯାଅ ଆମେ ନ କରିବାରେ ଆସିକି କରିବ। ଏଟା କୋଉଠି ଧରି ଆଣିଛ? ନାଇଁ ଧରା ନୁହଁ ଏଟା ବନ୍ଧା ହେଇଛି। ଆଚ୍ଛା ତୁ କିଏ କହିଲୁ? ମୁଁ ଏ ଘରର ମେନ୍ ଲୋକ। ଏ ଘରର ଟୋଟାଲ ଦାୟିତ୍ୱଟା ମୋ ଉପରେ ଅଛି। ଏଇଟା ମେନ୍ ଲୋକ। ଆମର ତ କାଗଜ ପତ୍ର କାମ ଆଉ। ସେ ଜୁନିୟର ସର୍ଭେଣ୍ଟ ଆଇ ଆମ୍ ସିନିୟର ସର୍ଭେଣ୍ଟ ହିୟର। ଏ ଘରର ଟୋଟାଲ ଦାୟିତ୍ୱ ତୋ ଉପରେ ଅଛି। ଏ ଘରର ଟୋଟାଲ ଦାୟିତ୍ୱ ତୋ ଉପରେ ଅଛି। ଟୋଟାଲ ଦାୟିତ୍ୱ ତୋ କଠୋର ଲାଗୁଛି। ତୁ ଏଠି ଲାଟିନ୍ ସଫା କରିବାକୁ। ଏ ବୁଝିଲୁ ଚୁଚି ଆମ କୁକୁ ନା ପୁରା ହିରୋଇନ ଭଳିଆ ଦେଖାଯାଉଛି ପୁରା
ब्यूटीफुल ଯାହା କହ ଭାଇ ଆଜି ବି ଆମ ରୋଷେଇ ଯାଇତେ ଛୁଟି ଏ ରୋଷେଇ କରିବା ଆମ ରୋମାଞ୍ଚ ବି ଚାଲିବ ଆମେ ସବୁ କଣ ରୋଷେଇବାସ ଜାଣିଛ leg piece. Chicken leg piece. ଲେଗ ପିସ୍ ବଢିଆ ହେଇଛି ଲେଗ ପିସ୍ ଖାଇବୁ ଚିକେନ ସେ କହିଲା ଲେଗ ପିସ୍ ଚିକେନ ଲେ ଆଉ ତୁ ମଣିଷ କିଛି କଣ କରୁଛୁ ଆଉ ସବୁ କଣ କଣ ଜାଣିଛ ଏଇଟା ଜାଣିଛ ଗୁଲୁଗୁଲା ତମେ ତ ଜାଣିବ ଏଇଟା ଗୁପ୍ ମଝିରେ ଆଳୁ ଇଏ ହଉଛି ଚିକେନ ଲଲିପପ ଓ ଏଇଟା ଭିତରୁ ବାହାର ତାପରେ ଖାଇବି ଚିକେନ ଟିକା କାଠିରେ ଗୁଡା ହେଇଛି ଚିକେନ ତନ୍ଦୁରୀ ତନ୍ଦୁରୀ କଣ୍ଟ୍ରି ମେ ତନ୍ଦୁରୀ ତନ୍ଦୁରୀ ଚିକେନ ପକୋଡା ଆମ ବାବୁ ଡାକୁଛ କି ଆଇଁଷ ଖାଆନ୍ତି ନାହିଁ ଖାଲି ନିରାମିଷ ଦହି ବାଇଗଣ ଆଚ୍ଛା ଆଚ୍ଛା ଦିଦି ତମେ ସାଧା ବର୍ଷ କଣ ରୋଷେଇ ଶିଖିଛ ଏଇଟା ଜାଣିଛ ହଁ ଅଣ୍ଡି ନବି ଏଇଟା ଅଣ୍ଡା ଅଣ୍ଡା ତମ 14% ଅଣ୍ଡା ଏଇଟା କଣ ହାତୀ ଅଣ୍ଡା ଆଉ ସେଇଟା ଫୁଟବଲ ରୋଷେଇ କରନ୍ତି ଆଉ ଏତେ ବଡ ଆଗରେ କଣ ଦେଖୁଛ ବନ୍ଧାକୋବି ରୋଷେଇ କରି ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମେଇ ଖାଇବ ଆଙ୍ଗୁଠି ଚୁଚୁମି ଖାଇବା ଦେଖିକି କର୍ଣ୍ଣାକ ଚୁଚୁମ ପକେଇବ ଆମ ବାବୁ କଡା ଲୋକ ରୋଷେଇ ଟିକେ ଏପଟ ସେପଟ ହେଲେ ପୁରା ଛୋଟା କରିଦେବେ ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବ ନା ଗାଳି ନକରି କହିଲି ସବୁ କରିବ ଗାଳି ମାନେ କଣ କହିବାକୁ ଚାହୁଁଛ ମାଉସ ରୋଷେଇ କରି ଜାଣିଛ ଆମ ପାଇଁ ଚାକରି ସାର ମୋ ଚାକର ତମେ ତାହା କାହିଁ ଶୁଣୁଛ ତମ ରୋଷେଇଆ ମୁଁ ହେଲ୍ପର ତମ ରୋଷେଇଆ ତମେ ମାଗୁଥିବ ମୁଁ ଦଉଥିବି ତମେ ମାଗୁଥିବ ତମ ରୋଷେଇଆ ମୁଁ ହେଲ୍ପର ତମେ ମାଗୁଥିବ ସେ ଦମ୍ବ ସେ ଦମ୍ବ ତମେ ମାଗୁଥିବ ତୁ ସେଇ ହେଲ୍ପର ହେଇକି ରହିବୁ ତୋ ଜୀବନରେ ଡ୍ରାଇଭର ହେଇପାରିବନି ନଟ ଖୋଲିବୁ ନଟ ଭିଡ଼ିବୁ ସେଇଥିପାଇଁ ତୋର ଝିଅ ବାହା ପାଇଁ ଜମା ରାଜି ହଉନାହାନ୍ତି ରେ ଇଏ ବାହା ହେଇନି ଇଏ ଯେ ବାହା ହେଇନି ଟୋଟାଲ ନାହିଁ ଆକୁ ଦେଖିଲେ ଲାଗୁଛି ଏ 3-4 ଛୁଆର ବୋପା ହେଇସାରିବନି ଇଏ କଣ ବାହା ହବ ଆର ଅବାଗା ଶୁଭୁଛି ବୁଝିଲି ବୁଝିପାରୁଛି ଆଉ କିଛି ବୁଝିନା କରିଲି ନା ବୁଝୁଛି କାଇଁ ଖାଲି ହଉଛୁ ମୁଁ ବୁଝି ଆରେ ବାବା ମୁଁ ବୁଝୁଛି ଆଇବା ଦରକାର ନାହିଁ ପେଚ ଢିଲା ମାନେ ତାକୁ ଶୁଭୁନି ସେ ଯାହା କହିବ ତା କଥା ମାରିବ ନହେଲେ ବିଗିଡ଼ିବ ଏମିତି ହସୁଛୁ ସେ କହୁଛି ତାକୁ କିଏ କଣ କହୁଛି ଆଉ ତାକୁ ଶୁଭୁନି ଚାମୁଚି ଖାନାଟା କେତେ ଜୋରେ କହୁଛି ଚାମୁଚି ରେ କଣ ରେ ଆଳୁକୁ ଆଣି ପୁଅ ଏଇଠି କେତେ ଜୋରେ ଆଳୁକୁ ଆଇଲୁ ବା ସେଇଠି କହ ଶୁଣ ବେ ମତେ ଶୁଭୁଛି କାନ ଖରାପ ତୋର ହଉ ଡାକ୍ତର ଦେଖେଇବା ଶୁଣୁ ତୋ କାନ କଣା ନାଇଁ କଣ ଶୁଣୁ ସେଇ କଣ କହୁଛୁ କଣ ସେଟା କଣ କହୁଛୁ ସେ ମୋ ବିଷୟରେ କହୁଛି 3 କିଲୋ ଖଣ୍ଡ ତୋର ବିଷୟ ଅଛି ତୋର 50 କିଲୋ ହେଲେ ବି ତୋ ବିଷୟରେ କିଛି କହୁନି କହୁନୁ କଣ କହୁଛୁ ନା ଭିତିରି କଥାଟା ମତେ କହିଲେ ତା ଭିତରେ ତତେ କାହିଁ ଶିଖେଇବ ଆଉ ମତେ କହିବନି ତୁ ଅବାଇଆ ଦେଖାଯାଉ କେମିତି ଦେଖାଯାଉ ତା ଭିତିରି କଥା ମତେ କହିଲା ଆଉ କହୁନୁ ଖରାପ ଭାବିନି ନା ନା ସିଏ ମତେ କଥା କହୁଛୁ ତୋ ଷ୍ଟାର୍ଟିଂ ପ୍ରୋବ୍ଲେମ ମୁଁ ଜାଣିଛି ସେ ଜାଣିଛି ନୂଆ ଛୁଆ ଧରିକି ପଳେଇବେ ମାରିବ କହୁନୁ ଗୋଟେ ଆଳୁ କହିଲାରୁ ତ ମାରୁଛୁ ସେ ମତେ ବାବୁ କହିଲା କଣ ମୁଁ ଥାଉ ତତେ ହଁ ପଚାରୁ ଅସୁବିଧା କଣ ଯା ମୁଁ ଆଉ ଖେଳିବିନି
କଖାରୁ ଭଳିଆ ଦେଖାଯାଉଛି ତତେ କହ ଜୀବନରେ ବାହା ହେଇପାରିବି ନାହିଁ ସେମିତି ଓ ତୋର ଆଇକି ରହିବି ଏ ତାକୁ କଣ ମାଇକୁ ମିଳୁନି ଆଉ ଗୋଟାକୁ ତା ମାଇକୁ ଗୋଇଠା ମାରିକି ଛୁ ମତେ ଲାଗୁଛି ଏଇ ମୋଟୁ ପତଲି ପାଖରେ ମୁଁ କୋଉଦିନ ସ୍ୟାଣ୍ଡୱିଚ ହେଇଯିବି ରାଣିଲୋ ରାଣିଲୋ କଣିଲୋ ତୁ ତ ସେଣ୍ଟର ତୁ ମୋ ଆକାଶ ବାଣିଲୋ ମୁଁ ମରିଯାଉ ଥାଇଲୋ ଟିକେ ହାତ ଦେଖାଲୋ ଘର କାହିଁକିଲୋ ଟିକେ ଚୁଚୁମିଲୋ ତୁ ଶ୍ରଦ୍ଧାରେଲୋ ଓ କି ଭାତ କି ଡାଲି କି ଭଜା କି ଖଟା ତୁ ଆଜି କଣ ରୋଷେଇ କରୁଥିଲୁ ବିଶ୍ୱାସ କରିବୁନି ରାଣୀ ମୁଁ 10 ପଟ ରୁଟି ଖାଏ ଆଜି 20-25 ପଟ ରୁଟି ଖାଇଦେଇଛି ଆଉ ହାଣ୍ଡି ଡେକ୍ଚି କଣ ଏଇ ସବୁ ଚାପି ସଫା କରିଦେଇଛି ତୋଟା ମାଜିବାକୁ ପଡିବ ହାଣ୍ଡି ଦେଖିଛି ଖାଇଗଲୁନି ତୁ ଖା ବଳିଲେ ମୁଁ ଖାଇବି ହାତ ଦେଖା ମୁଁ ଖାଇବି କଣ ଚାଲିରେ ମୋ ଉପରେ ଘଡ଼ଘଡ଼ି ପଡ଼ିଯାଉ ରେ ହଁ ମୁଁ ତାଳ ଗଛ ମୁଁ ଗୋଟେ ପାଟି ପଟ ଚୁଚୁମି ତୁ ପଛପଟ ମାରୁଛୁ ହଁ ପାଟିରେ ତୁ ପାଟି ଇଲୋ ମାଲୋ ମରିଗଲି ରେ ତୁ ସେଇ ଅଲଗା ହାତକୁ ଚୁ ରେ ଆଉ ଆଇଲେ କଣ ହବ ସବୁ ଯାକ ମସଲା ତ ପେଟ ଭିତରୁ ପଡିବ ଦାଉ ଆଉ କି ବାଉ ଆଉ ତାକୁ ବାଉ ତା ବାବୁ ଜାଣିଲେ କଣ କରିବେ ଜାଣିଛୁ ମତେ ଯଦି ବାହା ହବ ଟିକେ ଦମ ଏଇ ଗୋଟେ କଥା ଆଗରୁ କହିଥାନ୍ତ ନା ଆଉ କଣ ଜାଗର ହଳିଆ ଯିବା କଣ ହେଇଛି କଣ ହେଇଛି କଣ କହିଲା ସୁବିଧା ତତେ କଣ ତତେ ଶୁଭୁଛି ମତେ ଯଦି ବାହାବୁ ଟିକେ ଖମ୍ବ ଧ ଆରେ ମୁଣ୍ଡକୁ ପିଟି ଦେବି ଆରେ ଖମ୍ବ ନୁହଁ ସେ ତ କହିଲା ଡମ୍ବ ଦ ମତେ ଯଦି ବାହା ହବ ଟିକେ ଦମ ଧର ଏତେ ଜଣ କଣ କହୁଛ ମୋ କାଲା ନାଇଁ ଆମେ ସବୁ କରା ତୁ ଯୋଉ କଥାକୁ ଏପଟ ସେପଟ ବୁଝୁଛୁ କଣ ନାହିଁ କଣ ଧରି ପକେଇବୁ କିଛି ନାହିଁ ମୋର ଗୋଟାଏ ଲକ୍ଷ୍ୟ ମୁଁ ତାକୁ ବାହା ତୁ ଗୋଟେ ମଣିଷ ତୋର ପୁଣି ଲକ୍ଷ୍ୟ ହବ ହଁ ଏଟା ବେଳେ ବେଳେ ବାକ୍ତ ମାରେ ହଁ ଓ ବୈରାଗିରି ତତେ ବାଟ ମାରେ ଏଇ କଥା ହଁ ସେଇ କଥା କହୁନୁ କୋଉ କଥା କଣଟା ତୁ କୋଉ ଜାଗାକୁ ମାଛୁ ଜାଣିଛୁ ତୁ ବା କହିଲୁ ନାତ ମାରେ ତତେ ବାଟକୁ ନାଟ ଶିଖୁଛି ତା ମୁଁ ଥରେ ନାଟ ଖାଇକି ମରିବା ପର୍ଯ୍ୟନ୍ତ ମୋର ମନେ ଅଛି ତୁ ଥରେ ନାଟ ଖାଇ ଦେଖିବୁ ମରିବା ପର୍ଯ୍ୟନ୍ତ ମୋ ମନେ ରହିବ ମୁଁ କେମିତି ବାହା ହେବି କହ ବୁଝା ତାକୁ ଭିତରେ